ଆମେ କହୁଛେ ଆମେ ସମସ୍ତେ ହିନ୍ଦୁ। ହିନ୍ଦୁର ଗୋଟେ ବୁନ୍ଦା ରକ୍ତ ବି ଆପଣମାନଙ୍କ ଦେହରେ ଅଛି କି? ଯଦି ଅଛି, ଛାତିରେ ହାତ ରଖିକି କୁହନ୍ତୁ, ମୁଁ ଜଣେ ହିନ୍ଦୁ ବୋଲି। ସହସ୍ର ପିଲା ଆମର ସମ୍ବଲପୁରରେ, ମୋର ଭାଇମାନେ କି ଆମର ଆପଣମାନଙ୍କର ବି ରିଲେଟିଭ୍ସ କି ସମସ୍ତେ ବି, କେହି ଜଣେ ବି ଆତଙ୍କିତ ହେଇଛନ୍ତି। କଟକରେ 23 ତାରିଖ ଦିନ ଗୋଟେ ପିଲାକୁ ମାରି ଦିଆଗଲା, ହିନ୍ଦୁ। ଆମେ ହିନ୍ଦୁ, ଆମ ଦେହରେ ଆମର ହିନ୍ଦୁର ରକ୍ତ ଅଛି କି? ଆମେ କୋଉ ଭଳିଆ ହିନ୍ଦୁ? ମୁଁ କହୁଛି, ଆମେ କୋଉ ଭଳିଆ ହିନ୍ଦୁ? ଆମ ଦେହରେ ତ ହିନ୍ଦୁର ରକ୍ତ ହିଁ ନାହିଁ, ହିନ୍ଦୁତ୍ୱର ରକ୍ତ ହିଁ ନାହିଁ। କଣ ମୁସଲିମ ଆସିକିରି 50ଟା ଲୋକକୁ ମାରିକି ପଳେଇବେ, ଆମେ ଚୁପ୍ ବସିକି ଦେଖୁଥିବା? ଆମେ କହିବା, ଆମେ ଛାତିରେ ହାତ ରଖି କହିବା ଆମେ ହିନ୍ଦୁ? ଆଜ୍ଞା, ସଜାଗ ହୁଅନ୍ତୁ। ହିନ୍ଦୁ ଭାଇ ଭଉଣୀ ମାନେ ସଜାଗ ହୁଅନ୍ତୁ। ହିନ୍ଦୁ ଭାଇ ଭଉଣୀ ମାନେ ସଜାଗ ହୁଅନ୍ତୁ। ଏଇଟା ଆଜିର ଲଢ଼େଇ ନାହିଁ, ଏଇଟା ବର୍ଷ ବର୍ଷ, ଯୁଗ ଯୁଗର ଲଢ଼େଇ। ଆମମାନେ ତ ଚାହୁଁଛୁ ଶାନ୍ତିରେ, ଶାନ୍ତିର ପ୍ରତୀକ ପାଇଁ ଆମେ ଚାହୁଁଛୁ। କେବଳ ଯୋଉ ମୁସଲିମ ଭାଇ କି ଯୋଉ ଖ୍ରୀଷ୍ଟିଆନ ଭାଇ ବି ଏଠି ରହିବ, ସେ ହିନ୍ଦୁତ୍ୱର ନାରା ଗାଇବ। ତାଙ୍କ ଧର୍ମ ସେମାନେ ପାଳନ କରନ୍ତୁ, ଆମେ ସେଥିରେ କିଛି କୌଣସି ପ୍ରକାର ତାଙ୍କୁ ବିରୋଧ କରିବୁ ନାହିଁ। କିନ୍ତୁ ଭାରତରେ ରହିବାର ଅଛି, ଭାରତ ମାତା କି ଜୟ କହିବାର ଅଛି। ଆଉ ଏସବୁ ନାକାର, ମାନେ ଏ ଯୋଉ ଦଙ୍ଗା କରିବାର ଚେଷ୍ଟା କରନ୍ତୁ ନାହିଁ। ସଜାଗ ହୁଅନ୍ତୁ। ଭବିଷ୍ୟତ ଏମିତି ଆସିବ, ଆମେ ଘରେ ପଶି ପଶିକି ମାରିବୁ। ଏଇଟା ପୁରା ସୋ, ମାନେ ଆମେ ପୁରା ପ୍ରି ପ୍ଲାନିଂ। ମାନେ ଆମମାନଙ୍କର, ହିନ୍ଦୁମାନଙ୍କର ମୁଣ୍ଡ ଖରାପ ହେଇଗଲାଣି ଭାଇ। ଆଉ ପ୍ରଶାସନ ଆଉ ରାଜ୍ୟ ସରକାର ଦି ଜଣଙ୍କୁ ବି ଏଇଟା ଚେତାବନୀ ଦିଆଯାଉଛି, ଘରେ ପଶି ପଶିକି ମାରିବୁ, ଆମର କୌଣସି ଛୋଡ଼ି ପାରିବେ ନାହିଁ।